ସୁନ୍ଦର ନ ଲାଗେ। ସମସ୍ତେ ଚାହାନ୍ତି ଭଲ ଦେଖାଯିବା ପାଇଁ, ଆଉ ସମସ୍ତଙ୍କ ଠାରୁ ନିଆରା ଦେଖାଯିବା ପାଇଁ। ଆଜିକାଲି ସମସ୍ତେ ଫ୍ୟାସନ ଆଉ ଟ୍ରେଣ୍ଡକୁ ବହୁତ ଅନୁସରଣ କରୁଛନ୍ତି। ଯାହା ବି ନୂଆ ଟ୍ରେଣ୍ଡ ଆସିଲା ତାକୁ ଲୋକମାନେ ଖୁସିରେ ଗ୍ରହଣ କରୁଛନ୍ତି, ତାହା ଯେତେ କଷ୍ଟଦାୟକ ହେଉ ନା କାହିଁକି। ଯେମିତିକି ଶରୀରରେ ଟାଟୁ ହଉ କି ପିୟର୍ସିଂ, ଦୁଇଟି ଅଲଗା ଜିନିଷ, କିନ୍ତୁ ଦୁହିଁଙ୍କ ଭିତରେ ସମାନ ଅନ୍ତର ହେଉଛି କି ଏହାକୁ କରିବା ପାଇଁ ଛୁଞ୍ଚି କିମ୍ବା ଅନ୍ୟ ତୀକ୍ଷ୍ଣ ବସ୍ତୁ ବ୍ୟବହାର କରାଯାଏ। ଟାଟୁ ଦ୍ୱାରା ଶରୀରରେ କିଛି ଲେଖାଯାଏ ବା ଅଙ୍କାଯାଏ, ଆଉ ପିୟର୍ସିଂ ଦ୍ୱାରା କିଛି ଅଳଙ୍କାର ପିନ୍ଧାଯାଇଥାଏ। ଗାଁମାନଙ୍କରେ ଆମେ ଦେଖିଛେ ଉଭୟ ସ୍ତ୍ରୀ ଓ ପୁରୁଷମାନେ ନିଜ ନିଜର ନାମକୁ ହାତରେ ଲେଖିଥାନ୍ତି। ଝିଅମାନେ କାନରେ ଏବଂ ନାକରେ କ୍ଷୁଦ୍ର କ୍ଷୁଦ୍ର କଣା କରି ଅଳଙ୍କାର ପିନ୍ଧନ୍ତି। ସେଠାରେ ଏହା ପ୍ରାକୃତିକ ଉପାୟରେ ହୋଇଥାଏ, ସେଥିପାଇଁ ଏହା ବହୁତ କଷ୍ଟକର ମଧ୍ୟ ହୋଇଥାଏ। କିନ୍ତୁ ବର୍ତ୍ତମାନ ଏହା ବହୁତ କୃତ୍ରିମ ଉପାୟରେ ହେଉଛି, ଯାହା କମ୍ କଷ୍ଟଦାୟକ ଅଟେ। କେତେକ ସଂସ୍କୃତି ଏବଂ ଧର୍ମରେ ଶରୀରରେ ପିୟର୍ସିଂ କରିବା ବିଶେଷ ସାଂସ୍କୃତିକ କିମ୍ବା ଧାର୍ମିକ ମହତ୍ତ୍ୱ ମଧ୍ୟ ରଖିଥାଏ। ଉଦାହରଣ ସ୍ୱରୂପ, ଭାରତୀୟ ଏବଂ ମଧ୍ୟ ପୂର୍ବାଞ୍ଚଳ ସଂସ୍କୃତିରେ ନାକବିଧର ସାଂସ୍କୃତିକ ଗୁରୁତ୍ୱ ରହିଛି। କେତେକ ଆଦିବାସୀ ସେମାନଙ୍କ ରୀତିନୀତି ଏବଂ ପରମ୍ପରାର ଏକ ଅଂଶ ଭାବରେ ପାରମ୍ପରିକ ଭାବରେ ବିଧ କରିଥାନ୍ତି। ତେବେ ଏହି ଟାଟୁ ଏବଂ ପିୟର୍ସିଂ କରିବା ପଛରେ ଅନ୍ୟ ମୁଖ୍ୟ କାରଣ ସବୁ ହେଉଛି କି କିଏ ନିଜ ସଉକ ପାଇଁ କରେ, କିଏ ନିଜର ବ୍ୟକ୍ତିବିଶେଷ ଦର୍ଶାଇବା ପାଇଁ କରେ, ତ ଆଉ କିଏ ଫ୍ୟାସନକୁ ଫଲୋ କରିବା ପାଇଁ କରେ। ଏମିତି ବି କିଛି ପ୍ରଶଂସକ ଅଛନ୍ତି ଯେଉଁମାନେ ନିଜ ପସନ୍ଦର ସେଲିବ୍ରିଟିଙ୍କ ଦ୍ୱାରା ପ୍ରଭାବିତ ହୋଇ ତାଙ୍କ ଲୁକ୍କୁ ଅନୁସରଣ କରିବା ପାଇଁ ଟାଟୁ ଏବଂ ପିୟର୍ସିଂ କରିଥାନ୍ତି। କିଛି ଆଧ୍ୟାତ୍ମିକ ଲୋକ ନିଜ ଦେବାଦେବୀଙ୍କର ଛବି ନିଜ ଶରୀରରେ ଆଙ୍କିଥାନ୍ତି। କିଛି ଲୋକ ଟାଟୁ ଏବଂ ପିୟର୍ସିଂ ଦ୍ୱାରା ସଶକ୍ତିକରଣ ଏବଂ ନିଜ ଶରୀର ଉପରେ ନିଜ ନିୟନ୍ତ୍ରଣକୁ ଅନୁଭବ କରନ୍ତି। ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ଅତି ଅଦ୍ଭୁତ ଭାବରେ ପିୟର୍ସିଂ କରନ୍ତି, ଯାହା ବହୁତ ବିପଦପୂର୍ଣ୍ଣ ହୋଇଥାଏ ଏବଂ ଦେଖିବାକୁ ମଧ୍ୟ ଭୟଙ୍କର ହୋଇଥାଏ। ଟାଟୁ ଏବଂ ପିୟର୍ସିଂ ଶରୀରର କେଉଁ ବି ଭାଗରେ ହୋଇପାରିବ, କିନ୍ତୁ ଏହା ସତର୍କତାର ସହିତ କରିବା ଉଚିତ। ନିଜ ଶରୀର ଉପରେ କିଛି ବି ପରୀକ୍ଷା କରିବା ପୂର୍ବରୁ ଅଭିଜ୍ଞତ ବ୍ୟକ୍ତିଙ୍କଠାରୁ ପରାମର୍ଶ ନେବା ବହୁତ ଆବଶ୍ୟକ। ଯେପରି ଭାବରେ କୌଣସି ପ୍ରକାର ସଂକ୍ରମଣର ସମ୍ମୁଖୀନ ନହେବେ ସେଥିପ୍ରତି ଧ୍ୟାନ ଦେବା ଜରୁରୀ ଅଟେ। ବ୍ୟୁରୋ ରିପୋର୍ଟ, ଅର୍ଗସ ରିପୋର୍ଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।